सकाळ सकाळ होली रे हमरा पिठा चटनी दस पिठा कर खीर गरम कर दे जी। चलांतु हमर होली एक तो किछ सेलिब्रेशन होउनी सेमती कौन जेजा जेजा ये रे एपट साइड रे खाली छुआ मन कर आ कि ना एपट हाँ छाड़ू जो भी जहाँ अच्छे से करिया ऑफिस तो छुटे ही ना चलो पिठा कर दे। मोर हो गला चकुली रेडी हजबैंड कर पिठा चकुली रेडी ये आम होली स्पेशल पिठा चकुली आज बरा बास पिठा चटनी आज होली स्पेशल हाँ होली तो किसी लगुन होली भाया ना कौन ओडिशा रे बार मस तेर पर्व जो कहते सहीटा आई तो किसी ना गोटे गामुछा पक गाँ लोक भाया फिलिंगस आस खाई हैला खाई हाय फ्रेंड्स वेलकम बैक टू माय अनदर ब्लॉग। तो यहाँ थिला पूरा जो दिन होली इपटे थिला मंडे यहाँ से दिन ब्लॉग कहीं आमर तो माने जो बड़ होली छोटा छोटो होली मुझे मिनी होली मुझे वीडियो अपलोड कर देखिपर एटा होली रो ब्लॉग। तो मुझे आपण मन सहित सेयार कर देखु एमती टी प्लेट्रे रंग गुरा सब सजाई दे सब हर्बल रो कलर खाली से जो रेड कलरटा से अलग कलरटा माने जो नॉर्मल जो अबीर से कलरटा हर्बल रो सब कलर रखी थी कारण रेड टी आट्राक्टिव हम बोली मुझे एमती मानने लगे भी बाहर एमती पके भी ठाकुर देहरे बोल कि आनी अबीर जोटा कौन तो ये मो पुपाई कि आम सब हर्बल रो ही कलर आनी ये देखते भिड हैप्पी होली सांग मैंने कौन कर होली कहे आपे रेडी हो जाइ होली खेलने वर्तमान आउ मो पुर चुट्टी बंधाटा टे देखु कमी मुझे चुट्टी बांधिकी तक तेल फेल लगे जहाँ फल कि मो पु होली हम अबिका खेल मो प्लेट पूरा सजे सजे रेडी कर दे चलते आपण मैंने मो प्लेट मैंने देखे माने बिलीव भी कर पारे आठ देख देखु सब हर्बाल होली आनी सब ऑर्गेनिक से गुराक प्लेट सजाई देचु होली सेलिब्रेशन हम हैप्पी होली पूरा उधर मैंने से कलरटा कि हैप्पी होली करती बा पप्पा को कॉले आ पापा ना पापा करिए नि पापा कर दे पापा को लगा दे पापा को लगा दे पापा को लगा वाह हेना देख तो मो पुआ लगे दूसी तुमको हैप्पी होली सांग मैंने कही दे तुम्हें भी मो पुआर छुट्टी डिजाइन कर दे छी मु आ हमें गाली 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 छोड़ी हां पापा गैलरी लगे दे गैलरी लगे दे गैलरी जी से जा कर छी हो हम एम खेल जा अथरो ना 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 हे हे ना
ଏଇଠି ଦେଖନ୍ତୁ ଅଂଶୁ କେମିତି ଖେଳୁଛି, ତାକୁ ସବୁ ତକ ହର୍ବାଲର ଓଲିଗୁଡ଼ା ତା ପାପା ଲଗେଇ ଦେଇଛନ୍ତି। ଏଇଠି ସେମିତି ନାଟକ କରୁଛି, ଦେଖନ୍ତୁ ସିଏ ବି ପୁରା ନିଜେ ନିଜେ ଆମକୁ ଲଗେଇ ଦେଉଛି ହୋଲି। ମାନେ ଏଇଟା ତା'ର ଫାର୍ଷ୍ଟ ହୋଲି, ଯେଉଁଟାକି ସେମାନେ ବଡ଼ ହେଲା ପରେ ଯେତେବେଳେ ଛୋଟଟା ହେଇଥିଲା ତ 5 ମାସର ହେଇଥିଲା ସେ ଟାଇମ୍ରେ। ଆଉ ଏଠି ଏମିତି ନାଟକ କରୁଛି। କ'ଣ କଲୁଛି ସିଏ, କ'ଣ କରୁଛି ବାବା ଦେଖୁନା, ଖଟ ଫଟ ଚାରିଆଡ଼େ। ଆରେ ହେ, ଏଇଟା କିଏ କି ରେ, ଏଇଟା କିଏ ଫୁଲ ପୁଅ ମତେ ନୋ ନୋ ଓନ୍ଲି ଥ୍ରୋ ବୋଲି ସହିଲା ଆମ ଅବସ୍ଥା ଆଜ୍ଞା ଏମିତିଆ କେମିତିଆ ଏମିତିଆ ଆମ ଅବସ୍ଥା। ବର୍ତ୍ତମାନ ଯାଉଛୁ ଗାଧୋଇବୁ, ସେ ସାଇଡ଼୍ ଘର ଆଣ୍ଟି ଉପର ଆଣ୍ଟି ତାଙ୍କ ସମସ୍ତଙ୍କୁ ରଙ୍ଗ ଲଗେଇଲେ, କିନ୍ତୁ ଭିଡ଼ିଓ ତ ଆଉ ମୁଁ ଏକୁଟିଆ ଯାଇଥିଲି, କ'ଣ କରିବି ଭିଡ଼ିଓ, ଗୋଟେ ହାତରେ ରଙ୍ଗ ଗୋଟେ ହାତରେ ମାରିଥାନ୍ତି, ମୁଁ ଭିଡ଼ିଓ କରିପାରିଲିନି। ଇଏ ପୁଅକୁ ରଖିଥିଲେ, ଯାଉଛୁ ଆମେ ସବୁ ଗାଧୋଇ ପଡ଼ିବୁ। ଆମର ହେଇଗଲା ଫିନିଶ୍, ହାପି ହୋଲି ଟୁ ଅଲ୍ ଅଫ୍ ୟୁ। ଯାହା ଯେମିତି ଟିକେ ଟିକେ ଭିଡ଼ିଓ ନେଇଛି ଆପଣମାନେ ବି ସେଥିରେ ଟିକେ ସେୟାର୍ କରିଦେବି। ଦିନ ହେଲାଣି ହୋଲି ସେଲିବ୍ରେସନ୍ ଆମର ଏମିତି ହିଁ ଥିଲା। ରହୁଛି ଜୟ ଜଗନ୍ନାଥ, ହାପି ହୋଲି। ଧନ୍ୟ କ'ଣ ହେଉଛି ହୋଲି ପରେ ବରା? ତୁ କ'ଣ କରୁଛୁ? ଖାଇ ଚର୍ଚି ଖାଇ, ଚକୋଲେଟ୍ ଖାଇବାକୁ କହୁଛି ଖାଇ, ଜରି ଧରିବ କହୁଛି ଖାଇ। ଆମର ପଖାଳ ପାଇଁ ସବୁ ରେଡ଼ି ନା କ'ଣ କହୁଛ? ପିଆଜ ଲଙ୍କା ସବୁ କାଟି ପକେଇଦେଲେ। ତମେ କ'ଣ କହୁଛ? ଆଉ ସକାଳେ ତ କ'ଣ ଖାଇଥିଲ? ଚକୁଳି ଚଟଣି। ଗରମ ଯେମିତିଆ ହଉଛି, ଫୁଲି ଫୁଲି ଖେଳି ସାରିଲା ପରେ କ'ଣ ହେଇଛି? ଖାଇ ମୋ ପୁଅ କେତେ ସୁନ୍ଦର ସେ ଖେଳୁଛି। କ'ଣ ହେଇଛି ବାପା? ସେ କହୁଛି କି ଚକୋଲେଟ୍ ଖାଉଛି ଖାଉଛି। ଯେଉଁ ଜିନିଷଟା କହିଲେ କହୁଛି ନା, ତାର ଖାଇ ମାନେ ଖାଇବି, ତାର ଖାଇ ମାନେ ଖାଉଛି, ସବୁ ଖାଇ କହିବ ତ ଆଉ ସବୁ ତା ଆଗରେ ଯାହା ଲଗେଇବା କଥା ତମେ ଲଗେଇବ ସିଚୁଏସନ୍ ଦେଖିକି। କ'ଣ କେମିତି ହୋଲି ଓଡ଼ିଶାରେ? ଓଡ଼ିଶାରେ କାଲି ସେଥିପାଇଁ ଏଠି ତ 3 ଦିନ ହେଲାଣି ହୋଲି ଚାଲିଛି ଆଉ ନା, ରବିବାରୁ ଆରମ୍ଭ ହେଇଯାଇଛି, ଭିଡ଼ିଓ ଟିକେ ଡେରିରେ ଯିବ। ଏଇଠି ଦେଖନ୍ତୁ ବରା ପକ ବରା ମୁଁ କରୁଥିଲି ତ, ମାନେ ହୋଲି ଦିନ ଯେଉଁଦିନ ଏପଟେ ହୋଲି ଥିଲା ଆମେ ସେଦିନ କରିଥିଲୁ। ଆମର ଯେଉଁ ମଙ୍ଗଳବାର ଦିନ ଯେଉଁ ହୋଲି, ସେଦିନ ତ ହୋଲି ନୁହେଁ, କାହିଁକିନା ଚୈତ୍ର ମାସ ମଙ୍ଗଳବାରରେ ଆରମ୍ଭ ହେଇଯିବକୁ ଏଇଠି ହୋଲି। ଏଇଠି ଦେଖନ୍ତୁ ଆମର ଆଜି ପକୁଡ଼ି, ହୋଲି ଖେଳିଲା ପରେ ପକୁଡ଼ି ହେଉଛି ବରାକୁ ପଖାଳ ଭାତ ବା ସେମିତି ବନେଇକି ଜଷ୍ଟ ଖାଇଦେବା କଥା, ଯେଉଁଟାକି ପିଠାପଣା ହେଲେ ଟିକେ ପୂଜା ପୂଜା ଫେଷ୍ଟିଭାଲ ଫେଷ୍ଟିଭାଲ ଟିକେ ଫିଲିଙ୍ଗସ୍ ଆସେ। ମୁଁ ଏଇଟା କ'ଣ କହୁଥିଲି ତ ଦେଖନ୍ତୁ, ଘରେ ଆମର ତେଲଟା କେମିତି ଧଳା, ଯେଉଁଠି ଛଣା ଛଣି ହବ ତାଙ୍କର ପୁରା ନାଲି। କ'ଣ ଫ୍ରେଶ୍ ତେଲ ତାଙ୍କର କ'ଣ ଛଣା, ସେଇଥିରେ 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 ଛାଣି ଛାଣି ନାଲି ହେଇଯାଉଛି ନାଇଁ?
ବାହାରେ କ'ଣ ଖାଇବା କଥା କି ସତରେ ବାହାରେ ଯେଉଁଟା ସିନା ଖାଇବାକୁ ଭଲ ପେଟ ପାଇଁ ଭଲ ସତରେ ନ କ'ଣ ଆଉ ଆମେ ଆଜି ବି ହୋଲି ସମସ୍ତଙ୍କୁ ଯେତେ ବିଲ୍ଡିଂରେ କରିଦେଇଛୁ ତୁ ଖାଉନୁ ଆସିବ ସନ୍ଧ୍ୟାବେଳୁ ଆସିବ ହୋଲି ଫୋଲି ଖେଳି ଧୁଆଧୁଇ କରି ଗାଧେଇ ପାଧେଇ ସାରି ପଖାଳ ଭାତକୁ ବରା ଖିଆ ହେଉଛି ଆପଣମାନେ କେମିତି କ'ଣ ସେଲିବ୍ରେଟ କରୁଛନ୍ତି କହିବି ଆସନ ପରା ହେଲା ଭଳିଆ ମୁଁ ହେଲି ଆସନ ତମେ ହଉଛ ତ ଆସନ ଖାଇ ଆଜି ଆମର ପୁରା ପଖାଳ ଦିବସ ପଖାଳ ଦିବସ ହେଇନଥିଲା ଗରମ ହଉଛି ସେଥିପାଇଁ ଗରମ ହଉଛି ବରଫ ଦିଆ ପାଣି ଆଜି ଆମେ ପଖାଳ ଦିବସ ହେଇଯାଇଛି ବରାକୁ ଏକୁ କୋବି ଆଳୁ ଭଜା ଚାଲ ଭାତ ଗୁଡ଼ା ଖାଅ କଣ କହୁଛୁ ମୋ ଗାଲ ଚିପିକି କହୁଛି ମାମା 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 ମୋ ଗାଲ ଚିପିକି କହୁଛି ଏଟା ଗେଲ ଗଲ ମାମାକୁ କିସି କଲ ମାମାକୁ ମାଲିବ କିସି ହେଲା କିସି ମାମା ତମକୁ କହିଲେ ତମେ କର ଗୋଟେ ହୋଲିରେ ଗିଫ୍ଟ ଆଣିଛ ହଁ ସେ ଯେମିତି ହଉଛି ଆଉ ଦେଖିଆ ଦେଖା ତ ଦେଖନ୍ତୁ ଆଉ ଅଛି ନାହିଁ ଗୋଟାଏ ଦେଖିଆ ଦେଖନ୍ତୁ କୋଉକୁ ତାଙ୍କର ନଜର ଲାଗୁଛି ବୋଲି ବାପା ଆଣି ଆଣିଦେଇଛନ୍ତି ଆଉ ମା ପାଇଁ ମା ପାଇଁ ବି ଅର୍ଡ଼ର କରିଛି ମା ପାଇଁ ବି ହଁ ତ ଏଇଟା ପୁଅର ଆସିଗଲା ଫାଇନାଲି ରୂପାର ଚାଲନ୍ତୁ ଯିବା ବାପା କ'ଣ କରିଛନ୍ତି ପୁଅର ଟିକେ ଦେଖିବା ସୁନାଟା ଶୋଇଛି ଏଇ ପାଖଟା ଆପଣ ମୋ ଧନ ଶୋଇଥିଲୁ ଲାଇନ୍ ପଳେଇଛି ବାପା ହେରିକା ତାକୁ ବାନ୍ଧିଦେବି ତା'ର ଗୋଟେ କଳା ଭିତରେ ଲାଗିଥିଲା ଆକ୍ଚୁଆଲି ଛୋଟ ବେଳେ ମୁଁ ଗୋଟେ ତା'ର ଆଣିଥିଲି ସେଇଟା କିନ୍ତୁ ମାନେ ଇଏ ହେଇଗଲା ଏଇଟା ଫାଇନାଲି ବାପା ତାକୁ ପିନ୍ଧେଇଦେଲେ ଲାଇନ୍ ନାହିଁ ଦେଖିଏ ଦେଖ ଏପଟୁ ବୁଲା ଏପଟୁ କ'ଣ ବୁଲିବ ଏପଟକୁ ଥ ଧନ ହେଲା କାହିଁକି ଆଗକୁ ରହିବ ସାଇଡ଼୍ କି ରହିବ ଯେ ଅବିକା ମୁଁ ଦେଖିବା ପାଇଁ ହଁ ହେଇଗଲା ପୁରା ଆସିଗଲା ତମର ଏଠି ମୋ ଛୁନାଲ ଗୋଟେ ପାପା ଆଣିଦେଲେ ଲୋ ମୋ ଧୁନଟା ନାଟକ କରୁଛି ଥ୍ୟାଙ୍କ ୟୁ ପାପା ଦେଖିଦେଲୁ ଏଇଟା ଥରେ ଆସୁଛି ଭଲ ଆସୁଛ ତେ ହଁ ମୁଁ ଭିଡ଼ିଓ ନେଉଛି ଓଲଟେଇକି ଦେଖୁଛି ଏଇଟା କିଏ ଆଣିଛନ୍ତି ପାପା ଆଣିଛନ୍ତି ବା ଥ୍ୟାଙ୍କସ୍ କହିଦେ ପାପାକୁ ପାପା ଆଣିଦେଇଛନ୍ତି କ'ଣ ସିଏ ହେଉଛି ଥାଉ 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 କେଉଁଠି ଭଲ ଲାଗୁଛି ହଁ ଦେଖିନଥିଲା ଶୋଇକି ଉଠି ଯାଇଥିଲା ଓଃ କୁଆଡ଼େ ଯାଉଛୁ ଅନା ଅନା ଅନଉଛି ଗୋଡ଼କୁ ହେଲେ ଦେଖିନଥିଲା ହଁ
पापा आनी पापा टी गेलो कहते पापा टी किसी को दियो पापा किसी को दियो पापा किसी को दियो गी गी बे किस टू पापा गी बे किस टू पापा बी बे किस टू पापा एटा टाइट हिज नाइ टाइट मिच्छ कहउची एटा ते बाल गुरारी लोक देखे नजर लागो नि मो पु नै ता खुशी देखिबा मो मन पुरसे लोक देखि नै नि एटा ओके के देछि पप्पा देछन्ती।